Cardiopulmonary resuscitation. Cardiopulmonary resuscitation, ଯାହା ସାଧାରଣତଃ ସିପିଆର୍ ଭାବରେ ଜଣାଶୁଣା, ଏକ ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ଅଟେ। ଆମ ଜୀବନରେ ଅନେକ ଦୁର୍ଘଟଣା ଘଟେ, ଯେପରିକି ବିଦ୍ୟୁତ ଆଘାତ, ପାଣିରେ ବୁଡ଼ିଯିବା, ସଡ଼କ ଦୁର୍ଘଟଣା, ହୃଦଘାତ କିମ୍ବା ହୃଦକ୍ରିୟା ହଠାତ୍ ବନ୍ଦ ହୋଇଯିବା କିମ୍ବା ହଠାତ୍ ଅଚେତ ହୋଇଯିବା। ଏପରି ପରିସ୍ଥିତିରେ ସିପିଆର୍ କାହାର ଜୀବନ ରକ୍ଷା କରିପାରିବ। ସିପିଆର୍ ଏପରି ବ୍ୟକ୍ତିଙ୍କୁ ଦିଆଯାଏ ଯିଏ ରହି ରହିକରି ଗଭୀର ନିଶ୍ୱାସ ନେଉଛନ୍ତି, ଯାହାର ହୃଦୟ ସ୍ପନ୍ଦନ ବନ୍ଦ ହୋଇଯାଇଛି କିମ୍ବା ବ୍ୟକ୍ତି ଅଚେତ ଅଛନ୍ତି, ନିଶ୍ୱାସ ନେଉନାହାନ୍ତି ଏବଂ ତାଙ୍କର ନାଡ଼ି ମିଳୁନାହିଁ। ଏପରି ବ୍ୟକ୍ତିଙ୍କୁ ତୁରନ୍ତ ସିପିଆର୍ ଦେବା ଆବଶ୍ୟକ। ଏବେ ଆସ ଜାଣିବା ସିପିଆର୍ କିପରି ଦିଆଯାଏ। ଯଦି ତୁମେ ଘଟଣାସ୍ଥଳରେ ଉପସ୍ଥିତ ଅଛ, ତେବେ ପ୍ରଥମେ ନିଶ୍ଚିତ କର ଯେ ତୁମେ ଏବଂ ପୀଡ଼ିତ ଉଭୟ ସୁରକ୍ଷିତ ଅଛନ୍ତି ଏବଂ କୌଣସି ବିପଦପୂର୍ଣ୍ଣ ପରିସ୍ଥିତିରେ ନାହାନ୍ତି। ଯଦି କୌଣସି ସୁରକ୍ଷା ନାହିଁ, ତେବେ ପ୍ରଥମେ ଏକ ନିରାପଦ ସ୍ଥାନକୁ ଚାଲିଯାଅ। ଏହାପରେ ପୀଡ଼ିତ ପ୍ରତିକ୍ରିୟା ଦେଉଛନ୍ତି କି ନାହିଁ ଯାଞ୍ଚ କର। ଯଦି ସେ ପ୍ରତିକ୍ରିୟା ଦେଉନାହାନ୍ତି, ତେବେ ତାଙ୍କର ନାଡ଼ି ଏବଂ ଶ୍ୱାସକ୍ରିୟା ଯାଞ୍ଚ କର। ଯଦି ଶ୍ୱାସକ୍ରିୟା କିମ୍ବା ନାଡ଼ି ମିଳୁନାହିଁ, ତେବେ ତୁରନ୍ତ ଜରୁରୀକାଳୀନ ନମ୍ବର 108 କିମ୍ବା 112କୁ କଲ୍ କର କିମ୍ବା ଡାକ୍ତରଖାନା ଚାଲିଯାଅ। ସାହାଯ୍ୟ ଆସିବା ପର୍ଯ୍ୟନ୍ତ ସିପିଆର୍ ଆରମ୍ଭ କରିଦିଅ। ବ୍ୟକ୍ତିଙ୍କୁ ତାଙ୍କ ପିଠି ପଟେ ଗୋଟିଏ ସମତଳ ଓ କଠିନ ଜାଗାରେ ଶୁଆଇ ଦିଅ। ବ୍ୟକ୍ତିଙ୍କ ମୁଣ୍ଡକୁ ଟିକେ ତଳକୁ କର ଏବଂ ଥୋଡ଼ିକୁ ଟିକେ ଉପରକୁ ଉଠାଅ, ଯାହାଦ୍ୱାରା ବ୍ୟକ୍ତିଙ୍କ ଶ୍ୱାସନଳୀ ଖୋଲିଯିବ। ତାପରେ ବ୍ୟକ୍ତିଙ୍କ ପାଖରେ ଆଣ୍ଠୁ ମାଡ଼ି ବସିଯାଅ। ଏବେ ଉଭୟ ହାତର ଆଙ୍ଗୁଠିକୁ ଏପରି ଫସାଇ ଦିଅ। ଏହାପରେ ତୁମର ହାତ ପାପୁଲିକୁ ବ୍ୟକ୍ତିଙ୍କ ଛାତି ଉପରେ ରଖ। ତୁମର କହୁଣୀ ସମ୍ପୂର୍ଣ୍ଣ ସିଧା ରହିବା ଉଚିତ। ଏବେ ବ୍ୟକ୍ତିଙ୍କ ଛାତିକୁ ଚାପିବା ଆରମ୍ଭ କର। ତୁମ ଚାପ ଯୋଗୁଁ ବ୍ୟକ୍ତିଙ୍କ ଛାତି ଅତି କମ୍ରେ 2 ଇଞ୍ଚ ଅର୍ଥାତ୍ 5ରୁ 6 ସେଣ୍ଟିମିଟର ତଳକୁ ଖସିଯିବା ଉଚିତ। ସଂକୋଚନର ହାର ପ୍ରତି ମିନିଟରେ 100ରୁ 120 ହେବା ଉଚିତ। ପ୍ରତ୍ୟେକ ସଂକୋଚନ ପରେ ଛାତିକୁ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ଦିଅ। ଏହି ପ୍ରକାରେ 30 ଥର ଦବାଇବା ପରେ ଯଦି ତୁମକୁ ତାଲିମ ଦିଆଯାଇଛି, ତେବେ ବ୍ୟକ୍ତିଙ୍କୁ ମୁହଁରେ ମୁହଁ ଲଗାଇ ରେସ୍କ୍ୟୁ ଶ୍ୱାସ ଦିଅ। ରେସ୍କ୍ୟୁ ଶ୍ୱାସ ଦେବା ସମୟରେ ଗୋଟିଏ ହାତରେ ବ୍ୟକ୍ତିଙ୍କ ନାକକୁ ଚାପିଦିଅ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବାରମ୍ବାର କର। ଛାତିକୁ 30 ଥର ଦବାଇ ରଖ ଏବଂ 2 ଥର ନିଶ୍ୱାସ ଦିଅ। 30 ଥର ଦବାଇ ରଖ ଏବଂ 2 ଥର ରେସ୍କ୍ୟୁ ଶ୍ୱାସ ଦିଅ। ଯେତେ ଶୀଘ୍ର ଏହି ପ୍ରକ୍ରିୟା କରିପାରିବ, ସେତେ ଶୀଘ୍ର ଏହା କର। କୌଣସି ସାହାଯ୍ୟ ଆସିବା ପର୍ଯ୍ୟନ୍ତ କିମ୍ବା ବ୍ୟକ୍ତି ଚେତା ଫେରି ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରଖ। ଶିଶୁମାନଙ୍କୁ ସିପିଆର୍ ଦେବାର ପଦ୍ଧତି ବୟସ୍କଙ୍କୁ ସିପିଆର୍ ଦେବାର ପଦ୍ଧତିଠାରୁ ଟିକେ ଭିନ୍ନ। ଆସ ଜାଣିବା 0ରୁ 1 ବର୍ଷ ବୟସର ପିଲାଙ୍କୁ କିପରି ସିପିଆର୍ ଦେବ। ଶିଶୁମାନଙ୍କୁ ସିପିଆର୍ ଦେବା ପାଇଁ ପାପୁଲି ବଦଳରେ 2ଟି ଆଙ୍ଗୁଠି ବ୍ୟବହାର କର। ଶିଶୁର ଛାତି ଉପରେ 2ଟି ଆଙ୍ଗୁଠି ରଖ। ପ୍ରଭାବଶାଳୀ ଭାବରେ ସଂକୁଚିତ କରିବା ପାଇଁ ତୁମର ଆଙ୍ଗୁଠିଗୁଡ଼ିକୁ ଶିଶୁର ପେଟର ଉପର ଭାଗ ଏବଂ ତାର ପଞ୍ଜରାର ତଳ ଭାଗ ମଧ୍ୟରେ ରଖିବା ଉଚିତ। ସଠିକ୍ ଚାପ ପ୍ରୟୋଗ କରିବା ପାଇଁ ତୁମର ଆଙ୍ଗୁଠିଗୁଡ଼ିକୁ ଛାତିର ମଧ୍ୟଭାଗ ଉପରେ ସଠିକ୍ ଭାବରେ ରଖାଯାଇଛି କି ନାହିଁ ତାହା ନିଶ୍ଚିତ କର। ଏବେ ଶିଶୁର ଛାତିକୁ ଚାପିବା ଆରମ୍ଭ କର। ତୁମର ଚାପ ଯୋଗୁଁ ଶିଶୁର ଛାତି ପ୍ରାୟ 1.5 ଇଞ୍ଚ ଅର୍ଥାତ୍ 3.81 ସେଣ୍ଟିମିଟର ତଳକୁ ଖସିଯିବା ଉଚିତ। ଏହିପରି 15 ଥର ଚାପିବା ପରେ ମୁହଁରୁ ମୁହଁ ନେଇ ଶିଶୁକୁ ରେସ୍କ୍ୟୁ ଶ୍ୱାସ ଦିଅ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବାରମ୍ବାର କର। 15 ଥର ଚାପ ଦେବା ଏବଂ ତାପରେ 2 ଥର ଶ୍ୱାସ ଦିଅ। 15 ଥର ଚାପ ଦିଅ ଏବଂ ତାପରେ ଶ୍ୱାସ ଦିଅ। ଛାତି ସଙ୍କୁଚିତ ହେବାର ହାର ପ୍ରତି ମିନିଟରେ 100 ଏବଂ 120 ଥରରୁ ଅଧିକ ହେବା ଉଚିତ ନୁହେଁ। ଯେତେ ଶୀଘ୍ର ଏହି ପ୍ରକ୍ରିୟା କରିପାରିବ, ସେତେ ଶୀଘ୍ର ଏହା କର। କୌଣସି ସାହାଯ୍ୟ ଆସିବା ପର୍ଯ୍ୟନ୍ତ କିମ୍ବା ଶିଶୁଟି ଚେତା ଫେରି ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରଖ। CPR ଦେବା ସମୟରେ ଆମେ କିଛି କଥା ମନେ ରଖିବା ଉଚିତ। CPR ଦେବା ପୂର୍ବରୁ ପ୍ରଥମେ ବ୍ୟକ୍ତିଙ୍କ ପାଟିରେ କିଛି ଫସି ରହିଛି କି ନାହିଁ ତାହା ଯାଞ୍ଚ କର। ଯଦି କିଛି ଫସି ରହିଛି, ତେବେ ଶ୍ୱାସନଳୀ ସଫା କରିବା ପାଇଁ ତାକୁ ସାବଧାନତାର ସହିତ ବାହାର କର। ଚାପ ପ୍ରୟୋଗ କରିବା ସମୟରେ ସତର୍କ ରୁହ। କେବେ ବି ଅତ୍ୟଧିକ ଚାପ ପ୍ରୟୋଗ କର ନାହିଁ, କାରଣ ଏହା ପଞ୍ଜରା ଭାଙ୍ଗି ଦେଇପାରେ। CPR ଦେବା ସମୟରେ ତୁମର ହାତର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ହାତ ପାପୁଲି ସର୍ବଦା ଛାତିର ମଧ୍ୟଭାଗରେ ଏବଂ ନିପଲ ରେଖା ତଳେ ରହିବା ଉଚିତ।